ସବୁ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି, ତ ଆପଣମାନେ ଯୋଡ଼ି ହୋଇକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଶିଶୁ ସେବିକା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ସିଲେକ୍ସନ୍ ପ୍ରୋସେସଟା +2 ମାର୍କ ବେସିସ୍ରେ ହେବ। ଯଦି ଆପଣ +2 ପାସ୍ କରିଛନ୍ତି ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। +2ର ମାର୍କ ସିଲେକ୍ସନ୍ ବେସିସ୍ରେ ଆପଣ ସିଲେକ୍ସନ୍ ହେବେ। ଯଦି ଆପଣଙ୍କର ଗାଁରେ ହିଁ ସିଲେକ୍ସନ୍ ହେବେ, ଗାଁ ସ୍କୁଲରେ ଧରି ନିଅନ୍ତୁ, ଯଦି ଆପଣଙ୍କର ଗାଁରେ 10 ଜଣ ଆପ୍ଲାଏ କଲେ, ଯଦି ଆପଣଙ୍କର ମାର୍କ ସମସ୍ତଙ୍କଠୁ ଅଧିକା ରହିବ ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପୋଷ୍ଟ ଅଛି 45,000। ଆପଣ ସବୁ ଗାଁରେ କିମ୍ବା ସବୁ ସ୍କୁଲରେ ଆପ୍ଲାଏ କରିପାରିବେ ନାହିଁ, କେବଳ ନିଜ ଗାଁ ସ୍କୁଲରେ ଆପ୍ଲାଏ କରିପାରିବେ। ପ୍ରି ପ୍ରାଇମେରୀ ସ୍କୁଲ, ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ା ଅଛି ସେହିଥିରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଏବଂ ପ୍ରି ପ୍ରାଇମେରୀ ମାନେ ଛୁଆମାନଙ୍କୁ ଆପଣ ପଢ଼େଇବେ। ସେଥିରେ ଡିପାର୍ଟମେଣ୍ଟ ଓସିପା ତରଫରୁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ ଏବଂ ସ୍ୟାଲେରୀ ଷ୍ଟ୍ରକ୍ଚର ରହିବ 3,000ରୁ ପରେ ସ୍ୟାଲେରୀଟା ବଢ଼ିପାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ +2 ପାସ୍। ଆପଣ ଆର୍ଟ୍ସ କରିଥାନ୍ତୁ, କମର୍ସ କରିଥାନ୍ତୁ କିମ୍ବା ସାଇନ୍ସ କରିଥାନ୍ତୁ, ଯେଉଁଟା କରିଥିଲେ ବି ଆପଣ ଚଳିବ, କିନ୍ତୁ +2 ହୋଇଥିବା କଥା। ଏଜ୍ ଲିମିଟ୍ ରହିବ 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍, PWD କ୍ୟାଣ୍ଡିଡେଟ୍ ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ହୁ କ୍ୟାନ୍ ଆପ୍ଲାଏ? କିଏ ଆପ୍ଲାଏ କରିପାରିବେ? କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ, ମାନେ ଝିଅମାନଙ୍କୁ ହିଁ ଓନ୍ଲି ପୋଷ୍ଟିଂ ଦିଆଯିବ। ଏଥିରେ ପୁଅମାନଙ୍କୁ ପ୍ରେଫରେନ୍ସ ଦିଆଯିବ ନାହିଁ। ହାୟରିଂ କମିଟି ହେଉଛନ୍ତି ସ୍କୁଲ ମ୍ୟାନେଜମେଣ୍ଟ କମିଟି। କେବଳ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟିଟା ଅଛି ସିଏ ଆପଣଙ୍କୁ ପୋଷ୍ଟିଂଟା ଦେବେ, ସିଏ ହାୟର କରିବେ ଆପଣଙ୍କୁ ମାର୍କ ସିଲେକ୍ସନ୍ ବେସିସ୍ରେ। ୱାର୍କଟା କ'ଣ ରହିବ, କାମଟା ଆପଣ କ'ଣ କରିବେ? ଶିଶୁ ସେବିକା ୱିଥ୍ କୁକ୍ କମ୍ ହେଲ୍ପର ମିନ୍ସ ଆପଣ ଯାଇକି ଛୁଆମାନଙ୍କୁ ପଢ଼େଇବେ, ତା ସହିତ ତାଙ୍କର ଯତ୍ନ ନେବା, ଖାଇବା ପିଇବା A to Z ସବୁ ଦେଖିବେ। ସକାଳ 10ଟାରୁ ଆପଣ 4ଟା ପର୍ଯ୍ୟନ୍ତ କାମ କରିବେ, ସେଠି ଛୁଆମାନଙ୍କ ସହିତ ରହିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡକ୍ୟୁମେଣ୍ଟ। ଆପଣଙ୍କୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ନିହାତି ଆବଶ୍ୟକ ହେବ, ତ ଫାଷ୍ଟ ଜିନିଷ 10th ସାର୍ଟିଫିକେଟ୍, ଦେନ୍ +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ। ଆପଣ ST SC SCBC ହେଇଥିଲା କାଷ୍ଟ ସାର୍ଟିଫିକେଟ୍ ହେଇଥିବେ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ଟା ସର୍ଭିସ୍ ବାଲା ହେଇଥିବା କଥା, ହାଇଜର୍ସ ଏଜୁକେସନାଲ୍ ବାଲା ସାର୍ଟିଫିକେଟ୍ଟା ଚଳିବ ନାହିଁ। କ'ଣ ପାଇଁ ନା ଜବ୍ରେ ସର୍ଭିସ୍ ବାଲା ହିଁ କାଷ୍ଟ ସାର୍ଟିଫିକେଟ୍ ଦରକାର ହୁଏ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ। କ'ଣ ପାଇଁ ନା ଇନକମ୍ ସାର୍ଟିଫିକେଟ୍ ଲାଗିବ ଯଦି ଆପଣଙ୍କର ଇନକମ୍ଟା ବହୁତ ଅଧିକା ହେଇଥିବ, ତାହେଲେ ହିଁ ଯଦି ସେମିତି ହେଇଥିବ ତାହେଲେ ଆପଣ ମେ ବି କଟିଯାଇ ପାରନ୍ତି ସିଲେକ୍ସନ୍ ପ୍ରୋସେସ୍ରୁ। ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ, ଯେଉଁଥିରେ ଆଧାର କାର୍ଡ଼ ଲିଙ୍କ ହେଇଥିବା କଥା, ଭୋଟର ID ଏବଂ ଆଧାର କାର୍ଡ଼ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଆଉ ମେ ବି କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଲାଗିପାରେ। କ'ଣ ପାଇଁ ନା କାହା ନାଁରେ କେତେବେଳେ ପୋଲିସ କେସ୍ କ'ଣ ହେଇଯାଉଛି ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିପାରେ। ତ ଫାଷ୍ଟ ପ୍ରେଫରେନ୍ସ କାହାକୁ ଦିଆଯିବ? ତ ଆପଣମାନେ ଯଦି ST କ୍ୟାଣ୍ଡିଡେଟ୍ସ ହେଇଛନ୍ତି ତାହେଲେ ST କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ପ୍ରେଫରେନ୍ସ ଦିଆଯିବ ଏହି ପୋଷ୍ଟରେ। ଦେନ୍ SC କ୍ୟାଣ୍ଡିଡେଟ୍ ମାନଙ୍କୁ ସେକେଣ୍ଡ ପ୍ରେଫରେନ୍ସ ଦିଆଯିବ। ଦେନ୍ ଯାହା ଅଲଗା ରହିଲା ସେମାନଙ୍କୁ ପ୍ରେଫରେନ୍ସଟା ଦିଆଯିବ। ତ ବନ୍ଧୁଗଣ, ଆପଣମାନେ ସବୁ ଜିନିଷ ଜାଣିସାରିଥିବେ, ଆପଣମାନେ ସବୁ ଜିନିଷ ବୁଝିପାରିଥିବେ। ଯଦି ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏହି ପୋଷ୍ଟ ପାଇଁ ତାହେଲେ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ସହିତ ସବୁ ଜିନିଷ ରେଡ଼ି କରିକି ରଖନ୍ତୁ। ଯେତେବେଳେ ଆପ୍ଲାଇ ଡେଟ୍ ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।